ନମସ୍କାର, ମୁଁ ସୁଚି ଆପଣମାନଙ୍କୁ welcome କରୁଛି ସୁଚିସ୍ ଲାଇଫ୍ର ଆଉ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ। ଆଜି ଆମେ ଘରେ ବନେଇବା ମାର୍କେଟ ପରି କ୍ରିସ୍ପି ଲଙ୍କା ଚପ୍। ଶୀତ ଦିନରେ ଲଙ୍କା ଚପ୍ ଖାଇବାକୁ ବହୁତ ହି ବଢ଼ିଆ ଲାଗେ ଆଉ ଏହି ସମୟରେ ଯେଉଁ ଲଙ୍କାଟା ମିଳେ, ସେଟା ବହୁତ ହି ଟେଷ୍ଟ ବି ଥାଏ। ତ ଆଜି ଆମେ ମାର୍କେଟ ପରି ପୁରା କ୍ରିସ୍ପି ଲଙ୍କା ଚପ୍ ବନେଇବା, ଯେଉଁଟା ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିବ। ଗୋଟେ ବହୁତ ହି ବଢ଼ିଆ ସ୍ନାକ୍ସ ରୂପରେ ଆପଣ ତାକୁ ଇଭିନିଂ ଟାଇମ୍ରେ ହେଉ କି ମର୍ଣ୍ଣିଂ ଟାଇମ୍ରେ ଏନ୍ଜୟ କରିପାରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚୟ ଆପଣ ଟ୍ରାଏ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ମୁଁ ମାର୍କେଟରୁ କିଛି ଲଙ୍କା କିଣି ଆଣିଥିଲି। ଦେଖିପାରୁଥିବେ, ପାଖାପାଖି ମିଡ଼ିୟମ୍ ସାଇଜ୍ରେ ମୁଁ ନେଇ ଆସିଛି। ବହୁତ ହି ବଡ଼ ନୁହେଁ କି ବହୁତ ହି ଛୋଟ ନୁହେଁ, ଯେଉଁଟାକି ଛୋଟ ହେଲେ ବି ଭଲ ଲାଗିବନି ଖାଇବା ପାଇଁ। ମିଡ଼ିୟମ୍ ସାଇଜ୍ରେ ନେଇ ଆସିଛି। ଏବେ ଆମେ ତାକୁ ଭଲ ଭାବରେ ଟିକେ ଧୋଇ ନେବା। ସେଥିପାଇଁ ମୁଁ ଗୋଟେ ବାଉଲରେ ନେଇ ଆସିଛି ଏଠି କିଛି ପାଣି। ସେଥିରେ ଆମେ ଲଙ୍କାକୁ ସବୁ ଭଲ ଭାବରେ ଘଷିକି ହାତରେ ଧୋଇ ନେବା, ଯେମିତି ସେଥିରେ କିଛି ନା କିଛି ବାଲି ଆଉ କାଦୁଅ ସବୁ ଲାଗିଥିବ, ସେଟା ଭଲ ଭାବରେ ଧୋଇ ହେଇଯିବ। ଦେଖିପାରୁଥିବେ, ତାକୁ ହାତରେ ଚକୁଡ଼ିକି ଭଲ ଭାବରେ ଟିକେ ଧୋଇ ନେଲି ଏଠି ମୁଁ। କିଛି ମେଳା ବୁଲିବାକୁ ଯାଆନ୍ତୁ, ଦେଖିବେ ସେଠି ଲଙ୍କା ଚପ୍ ନିଶ୍ଚୟ ଥାଏ ଆଉ ଖାଇବା ପାଇଁ ବହୁତ ହି ଭିଡ଼ ବି ଲାଗେ, କାରଣ ଲଙ୍କା ଚପ୍ଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ସେଥିପାଇଁ ଲୋକମାନେ ବହୁତ ହି ପସନ୍ଦ କରନ୍ତି ଖାଇବା ପାଇଁ। ଯଦି ବହୁତ ହି ଭଲ ଲାଗୁଛି, ତେଣୁ ନିଶ୍ଚୟ ତାକୁ କେବେ କେବେ ଘରେ ବନେଇକି ବି ଖାଇବା ଭଲ ଲାଗିବ। ସବୁ ଲଙ୍କାକୁ ମୁଁ ଏଠି ଧୋଇକି ତ ରେଡ଼ି କରିନେଲି। ଏବେ ତାକୁ ଗୋଟେ କପଡ଼ାରେ ରଖିକି ଭଲ ଭାବରେ ତାକୁ ଟିକେ ପୋଛି ନେବା। ସେମିତି ଯଦି ପାଣି ରହିଯିବ ସେଥିରେ ନା, ଯେତେବେଳେ ଆପଣ ତାକୁ ବେସନରେ ଗୋଳେଇବେ, ସେ ଭଲ ଭାବରେ ବେସନର ବ୍ୟାଟରଟା ସେଥିରେ ଲାଗିବନି। ସେଥିପାଇଁ ତାକୁ ଭଲ ଭାବରେ ପୋଛି ନେବା ଏଠି ଗୋଟେ ଭଲ ସଫା କପଡ଼ାରେ। ସବୁକୁ ଏଠି ମୁଁ ଭଲ ଭାବରେ ପୋଛିକି ରେଡ଼ି କରିନେଇଛି। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସାଇଜ୍ର ଲଙ୍କା ମୁଁ ନେଇ ଆସିଥିଲି। ଏବେ ଆମେ ସବୁ ଲଙ୍କାକୁ କାଟିକି ଭଲ ଭାବରେ ଧୋଇବା କମ୍ପ୍ଲିଟ୍ ହେଇଗଲା ପରେ ଏବେ ଆମେ ଲଙ୍କାକୁ କାଟି ନେବା। ଦେଖିପାରୁଥିବେ, ମୁଁ କେଉଁ ଟାଇପ୍ରେ ଲଙ୍କାକୁ କାଟି ନେଉଛି। ତା ଭିତରେ ଯେହେତୁ ମଞ୍ଜି ନଥାଏ, ବହୁତ ହି ଫମ୍ପା ଥାଏ, ସେଥିପାଇଁ ବହୁତ ଆରାମସେ ଲଙ୍କାଟା ଏଠି କାଟିଯିବ। ତା ଡେମ୍ଫକୁ ବିଲକୁଲ ବି କାଟିକି ବାହାର କରିବେନି। ଡେମ୍ଫଟା ଯଦି ରହୁଛି ନା, ବହୁତ ହି ବଢ଼ିଆ ଲୁକ୍ ଆସିବ। ସେଥିପାଇଁ ଡେମ୍ଫ ସହିତ ହିଁ କାଟି ନିଅନ୍ତୁ। ଦେଖିପାରୁଥିବେ, ମୁଁ ଏଠି ଦୁଇ ପିସ୍ ହିଁ କରିନେଇଛି। ଆପଣ ଯଦି ଅଧିକା ଟିକେ ପତଲା ଚାହୁଁଥିବେ, ତାକୁ ମଝିରୁ ଆଉ ଗୋଟେ ପିସ୍ ବି କରିପାରିବେ। ଏମିତିରେ ବି ବହୁତ ହି ବହୁତ ବଢ଼ିଆ ଲୁକ୍ ଆସିବା ସହିତ ଖାଇବା ପାଇଁ ବି ଭଲ ଲାଗିବ। ସବୁକୁ ଏବେ କାଟିକି ଦୁଇ ଦୁଇ ପିସ୍ କରିନେଲି ମୁଁ ଏଠି। ଆଳୁ ପେଷ୍ଟ କରିକି ବି ଚପ୍ ବନେଇ ପାରିବେ ଲଙ୍କାର, ସେଇଟା ବି ଖାଇବା ପାଇଁ ବହୁତ ହି ଭଲ ଲାଗେ। ନିଶ୍ଚୟ ମୁଁ ଆପଣଙ୍କ ସହିତ ନେକ୍ସଟ ଟାଇମ୍ ସେୟାର କରିବି। ଏମିତି ଥରେ ବନାନ୍ତୁ, ସିମ୍ପଲରେ ବି ବହୁତ ଟେଷ୍ଟ ରହିବ। ସବୁ କାଟିବା ମୋର ଏଠି ରେଡ଼ି ହେଇଗଲା ପରେ ଏବେ ଆମେ ବେସନର ବ୍ୟାଟରଟି ରେଡ଼ି କରିନେବା। ସେଥିପାଇଁ ମୁଁ ଏଠି ୟୁଜ୍ କରିନେଉଛି ବେସନ। ବେସନର କ୍ୱାଣ୍ଟିଟି ଆମେ ଟିକେ ଅଧିକା ନେବା, କାରଣ ଏଠି ବେସନକୁ ବିଲକୁଲ ବି ଆମେ ବେଶୀ ପତଳା କରିବାନି। ବେଶୀ ପତଳା କରିଦେଲେ ସେଟା ବିଲକୁଲ ବି ଆମର ଲଙ୍କାରେ ଲାଗିବନି। ସେଥିପାଇଁ ବେସନର ଟିକେ କ୍ୱାଣ୍ଟିଟି ଆମେ ଅଧିକା ନେଇନେବା। ପାଖାପାଖି 5ରୁ 6 ସ୍ପୁନ୍ ଏଠି ମୁଁ ବେସନ ନେଇନେଲି। ତା ସହିତ ନେଇନେବା କ୍ୱାଣ୍ଟିଟି ଅନୁସାରେ ଲୁଣ, ଜିରା ପାଉଡ଼ର, ହଳଦୀ ପାଉଡ଼ର, ତା ସହିତ କାଶ୍ମୀର ଚିଲି ପାଉଡ଼ର ଦେଇନେବା ଟିକେ କଲର୍ ପାଇଁ। ଅଧିକା ମସଲା କିଛି ଆମେ ଏଠି ୟୁଜ୍ କରିବାନି, ନହେଲେ ତା ଟେଷ୍ଟଟା ବି ଚେଞ୍ଜ ହେଇଯିବ। ତା ସହିତ କସ୍ତୁରୀ ମେଥିକୁ ଟିକେ ଦଳିକି ଭଲ ଭାବରେ ଦେଇନେବା ଏଠି। ଏଠି ଆମେ ୟୁଜ୍ କରିନେବା ଅଳ୍ପ ଇନୋ, ଯେଉଁଟାକି ଭଲ ଭାବରେ ଫ୍ଲଫି ହେବା ସହିତ କ୍ରିସ୍ପି ବି କରିବ ଆମର ଲଙ୍କାର ଚପ୍କୁ। ସବୁକୁ ଭଲ ଭାବରେ ଏଠି ମିକ୍ସ ନେବା। ତା ସହିତ ଏଠି ଏବେ ଆଡ଼୍ କରିନେବା ଆମେ ପାଣି। ପାଣି ଦେଲା ବେଳେ ଏକା ସାଙ୍ଗରେ ବହୁତ ହି ପାଣି ଦିଅନ୍ତୁନି, ଯେଉଁଟା ଗୋଳେଇ ସାରିଲା ପରେ ଆପଣ ଜାଣିପାରିବେନି। ଏଇ ଜାଗାରେ ମୁଁ ଅଳ୍ପ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେଉଛି, ଯେଉଁଟା ଟେଷ୍ଟକୁ ବହୁତ ହି ଡବଲ୍ କରିଦେବ। ସବୁକୁ ଭଲ ଭାବରେ ମିକ୍ସ କଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବା ଆରମ୍ଭ କରିନେବା। ଗୋଟିଏ ଡିରେକ୍ସନରେ ଭଲ ଭାବରେ ଗୋଳେଇ ନିଅନ୍ତୁ ତାକୁ। ଦେଖିପାରୁଥିବେ, ବହୁତ ହି ପାଣି ଦେଲେ ଏକା ସାଙ୍ଗରେ ଆପଣ ଜାଣିପାରିବେନି ଯେ କେତେ ଆପଣଙ୍କର ପାଣି ଦରକାର। ସେଥିପାଇଁ ଅଳ୍ପ ଅଳ୍ପ କରିକି ତାକୁ ଦୁଇ ତିନି ଥର ପାଣି ଦିଅନ୍ତୁ। ଯଦି ଆପଣ ଏଇ ଜାଗାରେ ଲାଗିବ କି ଆପଣ କାଶ୍ମୀର ଚିଲି ପାଉଡ଼ର ଆଉ ଦେବା ଦରକାର କି ହଳଦୀ, ଆପଣ ନିଶ୍ଚୟ ଭାବେ ଏଠି ଆଡ଼୍ କରିପାରିବେ। କଞ୍ଚା ଲଙ୍କାକୁ କାଟିକି ଟିକେ ବି ଯଦି ଦେବେ ବି ଭଲ ଲାଗିବ। ଯଦି ଛୋଟ ଛୁଆ ଖାଉଛନ୍ତି, ତେଣୁ ନିଶ୍ଚୟ ସ୍କିପ୍ କରିନିଅନ୍ତୁ। ଅଳ୍ପ ଅଳ୍ପ ପାଣି କରିକି ମୋର ଏଠି ବ୍ୟାଟରଟା ଭଲ ଭାବରେ ରେଡ଼ି ହେଇଗଲା। ଦେଖିପାରୁଥିବେ, ଯେହେତୁ ଆମର ଏଥିରେ ଲୁଣ ଦେଇଛନ୍ତି ବେସନରେ, କିଛି ସମୟ ରହିଗଲା ପରେ ବି ବେସନଟା ଆମର ଆଉ ଟିକେ ପତଳା ହେଇଯିବ। ସେଥିପାଇଁ ବହୁତ ପତଳା କରିକି ତାକୁ ରେଡ଼ି କରନ୍ତୁନି, ଟିକେ ବହଳିଆ ରଖନ୍ତୁ, ଯେମିତି ଆପଣ ବନେଇଲା ବେଳେ ଆପଣଙ୍କର ଭଲ ଭାବରେ ବେଟରଟା ଲଙ୍କାରେ ଲାଗିଯିବ। ଆମର ଏଠି ବେଟରଟା ତ ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, 5 ମିନିଟ୍ ମୁଁ ତାକୁ ଛାଡ଼ି ଦେଇଥିଲି ତାର ଲମ୍ସ କ୍ଲିୟର ପାଇଁ ଆଉ ତାକୁ ଭଲ ଭାବରେ ଗୋଳେଇକି ରେଡ଼ି ହେଲା ପରେ ଲଙ୍କା ତ ମୋର ଏଠି କାଟିକି ରେଡ଼ି ହେଇଥିଲା। ଏବେ ଆମେ ସବୁ ଲଙ୍କାକୁ 4ରୁ 5ଟାକୁ ଟିକେ ଡିପ୍ କରିନେବା। ସେଥିପାଇଁ ଗୋଟେ ବଡ଼ ଓସାରିଆ ଜାଗା ଦେଖିକି ଆପଣ ବେସନକୁ ନିଶ୍ଚୟ ଭାବେ ରେଡ଼ି କରିକି ଗୋଳେଇ ନିଅନ୍ତୁ। ସବୁକୁ ଏବେ ଡିପ୍ କରିଦେବା ଆମେ, ଯେମିତି ତା ଭିତରକୁ ବି ଭଲ ଭାବରେ ଆମର ବେସନଟା ଯିବ। ଏଠି ମୋର ତେଲ ବି ଗରମ ହେଇଗଲାଣି। ତେଲକୁ ବହୁତ ବେଶୀ ଗରମ କରିବାନି, ନହେଲେ ସାଙ୍ଗେ ସାଙ୍ଗେ ଆମର ଏଠି ବ୍ରାଉନ୍ ପଡ଼ିଯିବ ଆଉ ଭିତରଟା କଞ୍ଚା ରହିଯିବ। ସେଥିପାଇଁ ହାଲକା ଟିକେ ଗରମ ହେଲା ଭିତରେ ଆମେ ଏଠି ଲଙ୍କାକୁ ସବୁ ଦେଇନେବା। ଏକାଥରକେ ଆପଣ 4ରୁ 5ଟି ଲଙ୍କା ଦେଇନେବେ ଆଉ ଦେଲାବେଳେ ଦେଖିବେ ଗୋଟେ ଫ୍ଲାଟ୍ ଜାଗାରେ ଦିଅନ୍ତୁ, ଯେମିତିକି ଗୋଟେ ସାଙ୍ଗରେ ଆଉ ଗୋଟେ ବିଲକୁଲ ବି ଜଏଣ୍ଟ ହେବନି। ଏଇଭଳି ଭାବରେ ଗୋଟେ ଗୋଟେ ପିସ୍ କରିକି ସବୁ ଲଙ୍କା ଚପ୍କୁ ମୁଁ ତେଲରେ ଦେଇନେଲି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସୁଛି, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବହୁତ ହି ସିମ୍ପଲ୍ ଉପାୟରେ କମ୍ ତେଲ ମସଲାରେ ମୁଁ ରେଡ଼ି କରେ ସବୁ ରେସିପି। ଆପଣ ନିଶ୍ଚୟ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ଟି ନିଶ୍ଚୟ କରନ୍ତୁ। ଏଠି ଆମର ପାଖାପାଖି ପାଞ୍ଚଟି ଲଙ୍କାକୁ ମୁଁ ଦେଇ ନେଇଛି। ତାକୁ ଆଗେ ଗୋଟେ ସାଇଡ଼୍ ଭଲ ଭାବରେ ଟିକେ ହେବା ପାଇଁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ ରଖିଛି। ହାଇ ରଖିଦେଲେ ଭଲ ଭାବରେ ହେବନି, ପୋଡ଼ିଯିବ ସାଙ୍ଗେ ସାଙ୍ଗେ ଆଉ ଭିତରଟା ଲଙ୍କା ଗୁଡ଼ାକ ଆମର କଞ୍ଚା ରହିଯିବ, ଯେଉଁଟା ଖାଇବାକୁ ଜମା ବି ଭଲ ଲାଗିବନି। 2ରୁ 3 ମିନିଟ୍ ପରେ ଗୋଟେ ଗୋଟେ କରିକି ମୁଁ ଏଠି ଲଙ୍କାକୁ ସବୁ ଓଲଟେଇ ନେଉଛି। ଦେଖିପାରୁଥିବେ, ଗୋଟେ ସାଇଡ଼୍ ଆମର ଏଠି ଭଲ ଭାବରେ ହେଇଗଲାଣି। ଏବେ ଆଉ ଗୋଟେ ସାଇଡ଼୍କୁ ବି ଭଲ ଭାବରେ ଆମେ ରେଡ଼ି କରିନେବା। ବହୁତ ହି ସହଜ ଉପାୟରେ ବହୁତ ହି ସ୍ନାକ୍ସ ରେସିପି ଆପଣ ଘରେ କରିନେବେ। ସବୁବେଳେ ତ ଆପଣ ପକୁଡ଼ି ବନାଉଥିବେ, ଏଇ ଶୀତ ସମୟରେ ଟିକେ ଲଙ୍କା ଆଣିକି ଚପ୍ କରିକି ଦେଖନ୍ତୁ, ବହୁତ ହି ଖାଇବା ପାଇଁ ବଢ଼ିଆ ଲାଗିବ ଆଉ ମାର୍କେଟରୁ ଆଣିକି ଖାଇବା ପାଇଁ ବିଲକୁଲ ବି ଇଚ୍ଛା କରିବେନି। ଗୋଟେ ଥର ଭଲ ଭାବରେ ଛାଣି ହେଇଗଲା ପରେ ଆଉ ଥରେ ମୁଁ ଦେଇ ନେଉଛି ଲଙ୍କାକୁ। ଗୋଟେ ଗୋଟେ କରିକି ଭଲ ଭାବରେ ଆମେ ଲଙ୍କା କରି ଦେଇନେବା। ଦେଖିପାରୁଥିବେ, ସବୁ ଲଙ୍କାକୁ ମୋର ଭାଜିବା ଏଠି କମ୍ପ୍ଲିଟ୍ ହେଇଯାଇଛି। ଏଇ ଜାଗାରେ ଛାଣି ସାରିଲା ପରେ ମୋର ଏଠି ପୁରା ପରଫେକ୍ଟ ଭାବରେ କମ୍ପ୍ଲିଟ୍ ହେଇଯାଇଛି କ୍ରିପ୍ସି ଲଙ୍କା ଚପ୍। ଆପଣ ନିଶ୍ଚୟ ଘରେ କରିବେ, ଦେଖିବେ ପିଲାମାନଙ୍କୁ ତ ବହୁତ ପସନ୍ଦ ଆସିବ। ବାହାରୁ ମାର୍କେଟରୁ କିଣି ଖାଇବା ଅପେକ୍ଷା ନିଶ୍ଚୟ ଘରେ ତିଆରି କରନ୍ତୁ, ବହୁତ ହି ବଢ଼ିଆ ସ୍ନାକ୍ସଟେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଭଲ ଭଲ ହେଲ୍ଦି ଜିନିଷ ବନେଇକି ଖାଆନ୍ତୁ। ବାଏ।